ଓଡ଼ିଶାରେ କରୋନା ଟେନସନ୍, ଠାବ ହେଲା ଚୀନ ଭୂତାଣୁ, BF.7 ସବ୍ ଭାରିଏଣ୍ଟ ଠାବ ପରେ ବଢ଼ିଲା ବିପି। ସତର୍କ ଭାରତ, ସତର୍କ ଓଡ଼ିଶା। ଚାଇନାରେ ତାଣ୍ଡବ ମଚାଇଥିବା ଓମିକ୍ରନର ସବ୍ ଭାରିଏଣ୍ଟ ଓଡ଼ିଶାରେ ଚିହ୍ନଟ। ଓମିକ୍ରନର ସବ୍ ଭାରିଏଣ୍ଟ BF.7 ଠାବ ହେବା ପରେ ଟେନସନ୍ ହାଇ। ଓଡ଼ିଶାରୁ ଜଣେ ଏବଂ ଗୁଜରାଟରୁ ଦୁଇ ଜଣଙ୍କ ଠାରୁ ଚିହ୍ନଟ ହୋଇଛି ଏହି ଭାରିଏଣ୍ଟ। ଗୁଜରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରରେ ପ୍ରଥମେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଓମିକ୍ରନର BA.5 ଭେରିଆଣ୍ଟର ସବ୍ ଭାରିଏଣ୍ଟ ହେଉଛି BA.7। ଆଉ ଚୀନରେ ଏହି ସବ୍ ଭାରିଏଣ୍ଟ ହିଁ ଆଣିଛି କରୋନାର ସୁନାମି। ହସ୍ପିଟାଲ ହେଉ କି ମର୍ଚୁଆରୀ, ସବୁଠି ସବଙ୍କ ରାଜୁତି। ରାସ୍ତାଘାଟ ଶୂନଶାନ ମଧ୍ୟରେ କାକୁତି ମିନତି, ଟହଳ ବିକଳ, ବଞ୍ଚିବା ପାଇଁ ସଂଘର୍ଷର ଗଦା ଗଦା ଚିତ୍ର। ପିଲାର ଜୀବନ ପାଇଁ ହସ୍ପିଟାଲରେ ଆଣ୍ଠୁ ଭାଙ୍ଗି ଭିକ ମାଗୁଛି ବାପା, ବେଡ୍ ପାଇଁ ନେହୁରା ହେଉଛି। ହେଲେ ସ୍ୱାସ୍ଥ୍ୟକର୍ମୀ ବି ନାଚାର, ସେମାନେ ବି ଆଣ୍ଠୁ ଭାଙ୍ଗି ଜାଗା ନଥିବା କହୁଛନ୍ତି। ଚୀନ ଜିଆଙ୍ଗଠାରୁ ଆରମ୍ଭ କରି ଟିଆନଜାନ, ୱହାନଠାରୁ ଆରମ୍ଭ କରି ବେଞ୍ଜିଂ, କେଉଁଠି ବି ଡାକ୍ତରଖାନାରେ ସ୍ଥାନ ନାହିଁ। ପରିସ୍ଥିତି ଏମିତି ହୋଇଛି ଯେ କେଉଁଠି ହସ୍ପିଟାଲ ବାହାରେ ରୋଗୀଙ୍କ ଚିକିତ୍ସା ଚାଲିଛି ତ ଆଉ କେଉଁଠି ହସ୍ପିଟାଲ ବାହାରେ ଥିବା କାର୍ଗୁଡ଼ିକରେ ଚାଲିଛି ଟ୍ରିଟମେଣ୍ଟ। ନିର୍ଜନତା ମଧ୍ୟରେ ପରିସ୍ଥିତି ଏମିତି ହୋଇଛି ଯେ ଡେଲିଭରି ବୟମାନେ ପ୍ରବଳ ଜ୍ୱରରେ ମଧ୍ୟ ଦାୟିତ୍ୱ ନିଭାଉଛନ୍ତି। ଆଉ କେଉଁଠି କେଉଁଠି ରାସ୍ତାରେ ପଡ଼ିଗଲେ ମଧ୍ୟ ସାହାଯ୍ୟ କରିବାକୁ କେହି ନାହିଁ। ସବୁବେଳେ ପାଇଁ ଆମେ ଦେଖିଛେ ଚାଇନାରେ ଗୋଟିଏ ଭ୍ୟାରିଆଣ୍ଟ କିମ୍ବା ଗୋଟିଏ କୋଭିଡ୍ର ନୂଆ ମ୍ୟୁଟେସନ ତିଆରି ହୁଏ, ଯୋଉଟା ପ୍ରାୟତଃ 2-4 ସପ୍ତାହ ପରେ ଆମେରିକାନ କଣ୍ଟ୍ରି ଧୀରେ ଧୀରେ ବ୍ୟାପେ, ତାର 2-4 ସପ୍ତାହ ପରେ ୟୁରୋପିଆନ କଣ୍ଟ୍ରିକୁ ଫେରେ, ହୁଏତ ତାର 4-6 ସପ୍ତାହ ପରେ ଆମ ଇଣ୍ଡିଆକୁ ବ୍ୟାକ୍ କରେ। ବିଗତ 3ଟି ଲହରୀରେ ଆମେ ଏ ଚକ୍ରି ଆମେ ଦେଖିସାରିଛେ ଏବଂ ପୁନଶ୍ଚ ଚତୁର୍ଥ ଲହରୀ ବି ଏ ଚକ୍ରିର ପୁନରାବୃତ୍ତି ହେବାକୁ ଯାଉଛି। ଚୀନରେ ଏପ୍ରିଲରେ ପିକ୍ ଛୁଇଁବ ତୃତୀୟ ଲହର, ଆଉ ସେତେବେଳେ ମୃତ୍ୟୁ ସଂଖ୍ୟା 10 ଲକ୍ଷ ଛୁଇଁ ସାରିଥିବ ବୋଲି ଆକଳନ କରିଛନ୍ତି ୱାଶିଂଟନ ୟୁନିଭର୍ସିଟିର IHME ଡାଇରେକ୍ଟର କ୍ରିଷ୍ଟୋଫର ମୁରେ। ଚୀନର 60% ଜନସଂଖ୍ୟା ଅର୍ଥାତ 84 କୋଟିରୁ ଅଧିକ ଲୋକ ଏହି ଲହରରେ କରୋନା ସଂକ୍ରମିତ ହେବେ ବୋଲି ମୁରେ ପୂର୍ବାନୁମାନ କରିଛନ୍ତି। ଚୀନର ଅଧିକାଂଶ ଲୋକଙ୍କୁ ଦିଆଯାଇଥିବା ଭ୍ୟାକ୍ସିନ୍ କରୋନାଭାକ୍ ଏବଂ ସିନୋଫାର୍ମ ବିଶ୍ୱର ଅନ୍ୟ ଭ୍ୟାକ୍ସିନ୍ ତୁଳନାରେ କମ୍ ଫଳପ୍ରଦ। ସେହିପରି ଚୀନରେ ଭ୍ୟାକ୍ସିନେସନ ହାର ମଧ୍ୟ ବହୁତ କମ୍, ଯେଉଁଥିପାଇଁ କରୋନା ଏଭଳି ଫଣା ଟେକିଥିବା ଚର୍ଚ୍ଚା ହେଉଛି। ଇଣ୍ଡୋର ଷ୍ଟାଡିୟମ ଗୁଡ଼ିକୁ ଏବେ ହସ୍ପିଟାଲରେ ରୂପାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି। Low vaccine uptake, even of that relatively less effective vaccine in the 80-plus population, we still see that there will be greater than 300,000 deaths in the coming months in China. And we, in longer-range forecasts, expect that number over the course of 2023 to reach above 1 million deaths. ଏପଟେ ନୂଆ ଭୂତାଣୁ ଚିହ୍ନଟ ପରେ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ଖୋଦ ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଆଜି ଦିଲ୍ଲୀରେ ସମୀକ୍ଷା ବୈଠକ କରି କୋଭିଡ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦେଶରୁ କୋଭିଡ୍ ଯାଇନଥିବା ବେଳେ ସତର୍କ ରହି ସର୍ଭେଲାନ୍ସ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାସ୍କ ପିନ୍ଧିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ମାଣ୍ଡବ୍ୟ। ଏୟାରପୋର୍ଟରେ ମଧ୍ୟ ନଜର କଡ଼ାକଡ଼ି କରାଯାଇଛି, ସାମ୍ପଲ ଟେଷ୍ଟିଂ ମଧ୍ୟ ବଢ଼ାଯାଇଛି। ସାବଧାନତା ହମେଶା କେନ୍ଦ୍ର ସରକାର ଲେତି ରହି ହେ, ଯାହା ବି କୁଛ ଆଉଟବ୍ରେକ୍ସ ଦିଖେ ହେ तो केंद्र सरकार राज्यों को अलर्ट मोड पे कुछ नोटिफिकेशन गाइडलाइंस देते हैं और कल भी हमारे मंत्रालय ने ये गाइडलाइंस इश्यू किए हैं कि जीनोम सिक्वेंसिंग किया जाए। सीनियर सिटीजन क्योंकि वल्नरेबल हैं और बीमारी वाले व्यक्ति वल्नरेबल ज्यादा होते हैं, तो ये खासकर उनके लिए अपील है कि अगर आपको प्रिकॉशन डोज नहीं लगी तो, लेकिन सभी को प्रिकॉशन डोज जो है वो मैंडेटेड है, गाइडेड है और उसको आप उसको लीजिए। हमें इसके अलावा भी जनरल प्रिकॉशन लेनी है जो कि कोविड अप्रोप्रिएट बिहेवियर की बात हम करते हैं। सही पर स्वास्थ्य सचिव राजेश भूषण मध्य राज्य गुड़ी को चिट्ठी लिखी सर्वेलेंस बढ़ेबा पाई निर्देश दैछंती। आउ स्वास्थ्य सचिव को चिट्ठी पाइबा परे अलर्ट होईछि ओडिसा। लक्षण देखा जीवा मात्रे टेस्टिंग पाई अनुरोध करिछंती स्वास्थ्य निर्देशक। सही भली आक्रांतक जीनोम सिक्वेंसिंग करा जीवा सह हॉकी विश्वकप को नजर रखी समस्त व्यवस्था मध्य करा जाइछि। ଯେଉଁ ସର୍ଜ ହେଇଛି ସେଥିରେ ନୂଆ ଭେରିଏଣ୍ଟ ଆସିଛନ୍ତି, ଯେତିକି ଆମର ପଜିଟିଭ ଆସିବ ସମସ୍ତଙ୍କୁ ଆମେ ଜେନୋମିକ୍ ସିକ୍ୱେନ୍ସ ପାଇଁ ଟେଷ୍ଟିଂ କରିବା, ଟ୍ରାକିଂ କରିବୁ ଲୋକଙ୍କୁ, ଯଦି ସିମ୍ପଟୋମେଟିକ୍ ବାହାରିବେ ତାଙ୍କୁ ଟେଷ୍ଟିଂ କରିବୁ, ଟେଷ୍ଟିଂର ବି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଛି, ଯଦି ଟ୍ରିଟମେଣ୍ଟର ବ୍ୟବସ୍ଥା ଦରକାର ପଡ଼ିବ ଆମେ କରିବା। ଖାଲି ଚାଇନା ନୁହେଁ, ଜାପାନ, ସାଉଥ କୋରିଆ, ବ୍ରାଜିଲ ଏବଂ ଆମେରିକାରେ ବି
बढ़िलानी कोरोना तेणु नुआ सब भारियंट देखी पुणी सतर्क हेबार आवश्यकता मास्क पिंधिबा सह भिड़ को न जीवार आवश्यकता ब्यूरो रिपोर्ट अर्गस न्यूज़।